ହାଏ, ହ୍ୟାଲୋ, ନମସ୍କାର। Welcome to my channel Food Lover Lucky। ମୁଁ ଆଜି ଆପଣମାନଙ୍କୁ ପାଳଙ୍ଗ ଶାଗ ଏବଂ ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରି ଦେଖାଇବି। ଏଇଟା ଆମ ଓଡ଼ିଆମାନଙ୍କର ବହୁତ ହି ପ୍ରିୟ ଖାଦ୍ୟ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପାଳଙ୍ଗ ଶାଗ ତରକାରୀ। ଆମେ ଏବେ କଢ଼େଇରେ ଶୁଖୁଆ ଭାଜିବା ପାଇଁ ତେଲ, ଚିଙ୍ଗୁଡ଼ି ଶୁଖୁଆତକ ତେଲରେ ପକାଇଦେବା। ଏବେ ଚିଙ୍ଗୁଡ଼ି ଶୁଖୁଆତକ ଭାଜି ନେବା। ଶୁଖୁଆରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆମର ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ତାକୁ କାଢ଼ିଦେବା। ଏବେ ଆମେ ସୋରିଷ ବେସର ପକାଇଦେବା କଢ଼େଇରେ। ଏବେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ ପାଇଁ। ଟିକେ ସମୟ ଛାଡ଼ିଦେବା। ଏବେ ଆମେ ପରିବା ତକ ପକାଇଦେବା। ଆମେ ପରିବା ତକ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମେ ପୂର୍ବରୁ ପାଳଙ୍ଗ ଶାଗକୁ କାଟିକି ରଖିଦେଇଛନ୍ତି। ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପୂର୍ବରୁ କାଟି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ପକାଇଦେବା। ପାଳଙ୍ଗ ସାଙ୍ଗରେ ଚିଙ୍ଗୁଡ଼ି ତକ ପକାଇଦେବା। ଏବେ ଆମର ଶାଗ ଆଉ ପରିବା ତକ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ସେଇ ଶାଗ ଗୁଡ଼ିକ ଫୁଟେଇବା। ଫୁଟେଇବା ପାଇଁ ମୁଁ ଏଠି କଢ଼େଇରେ ଅଳ୍ପ ଟିକେ ତେଲ ପକାଇଦେବି। ଏବେ ଏଥିରେ ଶୁଖିଲା ଲଙ୍କା ପକାଇଦେବା, ଅଳ୍ପ କିଛି ଫୁଟଣ, ସେଥିରେ ରସୁଣ ଛେଚା ପକାଇଦେବା। ଆମେ ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମେ ପୂର୍ବରୁ ରଖିଥିବା ଶାଗ ତକ ଏଥିରେ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ଶାଗଟି ଭଲ ଭାବରେ ହୋଇଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମେ ଏବେ ଶାଗକୁ ପ୍ଲେଟ୍କୁ କାଢ଼ି ଦେଇଛନ୍ତି। ଏବେ ଆମର ପାଳଙ୍ଗ ଶାଗ ଏବଂ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ହୋଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।